Hello friends, welcome to ମା ତାରିଣୀ କ୍ଲଥ୍ ଷ୍ଟୋର୍। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଅଲଗା ଜିନିଷ ଦେଖେଇବି। ସବୁ ଭିଡ଼ିଓରେ ତ ମୁଁ ଆପଣଙ୍କୁ ଶାଢ଼ୀ ଦେଖାଉଛି। ଚାଲନ୍ତୁ, କୁର୍ତ୍ତୀ ମୁଁ ଦେଖାଉଛି, କ'ଣ କ'ଣ କଲେକ୍ସନ୍ ଅଛି। ଆଜି ମୁଁ କୁର୍ତ୍ତୀ ଷ୍ଟାର୍ଟ କରିଦେବି ମାତ୍ର 200 ଟଙ୍କାରେ, ଠିକ୍ ଅଛି? ମାତ୍ର 200 ଟଙ୍କାରେ କୁର୍ତ୍ତୀ ଆସିବ। ପୁରା ପୁରା ବହୁତ ବଢ଼ିଆ ଅଛି। ଦେଖିବେ ମାନେ ନିହାତି ପସନ୍ଦ ହେବ। ଆଉ ଯଦି ଏଇଗୁଡ଼ା ଦିଦି ଦିଦି ଯେମିତି କହିଥିଲେ, ମୁଁ ଆପଣଙ୍କୁ 200 ଟଙ୍କାରୁ ଷ୍ଟାର୍ଟ କରିଦେବି କୁର୍ତ୍ତୀ। ଦେଖନ୍ତୁ, ଏଇ ଟାଇପ୍ର ସର୍ଟ କୁର୍ତ୍ତୀ ଆସୁଛି ଆପଣଙ୍କୁ। ଦେଖନ୍ତୁ, ଇଏ ବି 200 ଟଙ୍କା ଆସିବ ଆପଣଙ୍କର। ଆଉ ଇଏ ବି 200 ଟଙ୍କା ଆସିବ ଆପଣଙ୍କର। ଏଇଟା ବି ଦେଖନ୍ତୁ, ଇଏ ବି ଆସିବ ଆପଣଙ୍କର 200 ଟଙ୍କା। ଆଉ ଗୋଟେ ଦିଦି ଅଛି, ଆଉ ଗୋଟେ ଦିଦି ଅଛି, ଯେଉଁଟାକି ଆପଣଙ୍କର ସମ୍ବଲପୁରୀ ଡିଜାଇନ୍ ଅଛି। ଏଇଟା ବି ଦେଖନ୍ତୁ। ଯେତିକି ଅଛି, ସେଥିରେ ଆପଣ 20% ଅଫ୍ ପାଇବେ। ରେଟ୍ ମୁଁ ରିଭିଲ୍ କରୁନି। ଆଉ ଯଦି ଆପଣ ରେଟ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଜଣେଇଦେବି ସାଙ୍ଗେ ସାଙ୍ଗେ। ଆଉ ଏ ଦେଖନ୍ତୁ ଦିଦି, ତାର ବ୍ଲାକ୍ ବି ଅଛି। ଏଇଟା ଗୋଟେ ଦେଖନ୍ତୁ ଦିଦି, ଇଏ ବ୍ଲାକ୍ ରହିଲା। ଆଉ ତାର କଲର୍ ବି ତିନିଟା ଅଛି। କଲର୍ ଭେରାଇଟି ବି ବହୁତ ସାରା ଅଛି। ଆଉ ଗୋଟେ ଏଇଟା ଦେଖନ୍ତୁ ଦିଦି, ଇଏ ବି ବହୁତ କମ୍ ପ୍ରାଇସ୍ରେ ଷ୍ଟାର୍ଟ ହେଇଯାଉଛି। ଆହୁରି ବହୁତ ସାରା ପ୍ରାଇସ୍ର ଅଛି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଦିଦି ଦେଖନ୍ତୁ, ବହୁତ ଭଲ ହେଇଛି। କେମିତି ହେଇଛି ଦିଦି? ଭଲ। ହଁ। ଆହୁରି ଏଇଟା ଗୋଟେ ଦିଦି ଦେଖନ୍ତୁ, ପୁରା ବହୁତ ବଢ଼ିଆ ଡିଜାଇନ୍ ହେଇଛି। ଇଏ ବି ବହୁତ କମ୍ ପ୍ରାଇସ୍ରେ ଷ୍ଟାର୍ଟ ହେଇଯାଉଛି ଆପଣଙ୍କର। ଇଏ 380 ଟଙ୍କା ଅଛି, ତାପରେ 20% ଅଫ୍ ହେବ। ଏଇଟା ଗୋଟେ ଦିଦି ଦେଖନ୍ତୁ, ବହୁତ ବଢ଼ିଆ କ୍ୱାଲିଟି ଅଛି। ତାକୁ ଆଣନ୍ତୁ ଦିଦି, ଦେଖେଇ ଦିଅନ୍ତୁ ଏଇଟା। ଇଏ ଯେତିକି ଥିବ, ସେତିକିରେ 20% ଅଫ୍ ହେବ, ଡିସକାଉଣ୍ଟ ଅଛି। ଏଇଟା ଗୋଟେ ଦିଦି ଦେଖନ୍ତୁ, ଇଏ ବି ଆସିବ। ଇଏ ବି କଲର୍ ବହୁତ ବଢ଼ିଆ ଦେଇଛି। ଏଇଟା ଗୋଟେ ଦେଖନ୍ତୁ। ଆଉ ଏଇଟା ଗୋଟେ ଦେଖନ୍ତୁ ଦିଦି, ପୁରା ପ୍ଲେନ୍ ଡିଜାଇନରେ ପୁରା କଟନ୍ ରହୁଛି। ଏଇଟା ପୁରା କଟନ୍। ଆଉ ଗୋଟେ ଦିଦି ଦେଖନ୍ତୁ, ନେଟ୍ କଟନ୍ ଯୋଉଟା ରହୁଛି, ଏଇଟା ଗୋଟେ ଦେଖନ୍ତୁ, ଫ୍ୟାନ୍ସିର ପୁରା। ଏଇଟା ଆପଣଙ୍କର ପୁରା ନେଟ୍ ରହୁଛି, ପୁରା ନେଟ୍ ରହୁଛି ଆପଣ। ଏଇଟା ତା ଅସ୍ତ୍ର ଦେଇଛି ପୁରା। ଏଇଟା ଅସ୍ତ୍ର ରହୁଛି ଆଉ ସେଇଟା କୁର୍ତ୍ତୀଟା। ଆଉ ଦିଦି, ଏମିତି ଯେମିତି ଦେଖିଲେ ଆଜିର ଭିଡ଼ିଓରେ 200ରୁ 300 ଯାଏଁ କୁର୍ତ୍ତୀ। ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖକୁ ନିହାତି ପହଞ୍ଚିବ, ନୂଆ ନୂଆ କଲେକ୍ସନ୍ ଭିଡ଼ିଓ। ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ ଆଉ ନୂଆ କଲେକ୍ସନ୍ ଆପଣଙ୍କ ପାଖକୁ ଯିବ।